ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି। ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ସରକାରୀ ଯୋଜନାରୁ ବଞ୍ଚିତ ଆଉଳି ପଞ୍ଚାୟତ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଲୋକମାନଙ୍କ ଆର୍ଥିକ ସ୍ଥିତି ସୁଧାରିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ପ୍ରଶାସନ ଅଧିକାରୀଙ୍କ ପରିଚାଳନା ତଦାରଖର ଅବହେଳା ଯୋଗୁଁ ସରକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି ଅନେକ ହିତାଧିକାରୀ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବରିଗମା ବ୍ଲକ ଆଉଳି ପଞ୍ଚାୟତ ଅନ୍ତର୍ଗତ 7 ନମ୍ବର ଓ 8 ନମ୍ବର ୱାର୍ଡରେ। ଏନେଇ ଆମ କୋରାପୁଟ ପ୍ରତିନିଧି ଦୟାନିଧି ପଟ୍ଟନାୟକ ଆଉଳି ଗାଁରେ ପହଞ୍ଚି ଅଞ୍ଚଳବାସୀଙ୍କ ସହ ବିଭିନ୍ନ ସମସ୍ୟା ଆଲୋଚନା କରିବା ସହ ତଥ୍ୟ ଉପସ୍ଥାପନ କରୁଛନ୍ତି। ଏ ଆଉଳି ପଞ୍ଚାୟତରେ ବହୁତ ଅବହେଳିତ ଅବସ୍ଥାରେ ଅଛି ବୋଲି ଆମ ଖବର ଶୁଣି ବର୍ତ୍ତମାନ ଅଞ୍ଚଳରେ ବୁଲି ଦେଖିଲୁ। ଏଠି ଏ ପଞ୍ଚାୟତରେ ବହୁତ ଗୁଡ଼ାଏ ସମସ୍ୟାକୁ ନେଇ ଲୋକ ଆମକୁ ଦେଖେଇଲେ, ଆଉ ସାହି ସାହି ବୁଲିକି ଦେଖିଲୁ। ଦେଖିବାକୁ ପାଇଲୁ ରାସ୍ତାଘାଟ ସମସ୍ୟା, ପାଣି ଜଳ ସମସ୍ୟା, ଆଉ ବି ବିଭିନ୍ନ ସମସ୍ୟାକୁ, ଆଉ ସେ ସମସ୍ୟାକୁ ବର୍ତ୍ତମାନ ପଟ୍ଟଚିତ୍ର ଆକାରରେ ଆପଣଙ୍କୁ ଦେଖାଉଛୁ। ଏହି ଦୁଇ ୱାର୍ଡରେ 200 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିଲେ ମଧ୍ୟ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ଅଛନ୍ତି। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଉତ୍କଟ ପାନୀୟ ଜଳ ସମସ୍ୟା ରହିଛି। ମୋ ନାଁ ସଂଯୁକ୍ତା। ତୋର ୱାର୍ଡ ନମ୍ବର କେତେ? 8 ନମ୍ବର ୱାର୍ଡ। କ'ଣ ସମସ୍ୟା? ଆମର ଗୋଟେ ବୋରିଂ ଅଛି, ଆହୁରି ଗୋଟେ ବୋରିଂରେ ଆମେ 300 ଘର ୟୁଜ୍ କରୁଛୁ। ଆହୁରି ବୋରିଂଟା ଭଲ ନାହିଁ, କିନ୍ତୁ ହାଣ୍ଡି ତାକୁ ଦେଖୁଛନ୍ତି ଆପଣ ପୁରା ଭର୍ତ୍ତି ହେଇଛେ। ଆମେ ସବୁ ଜଣ ଆସିକି ଜଗି ଥାଉଛୁ ଦିନ ସାରା, ତାପରେ କେତେ କଷ୍ଟରେ ଆମେ ପାଣି ପାଇପାରୁଛୁ। ତ ଦୟାକରି ଟିକେ ସାହାଯ୍ୟ କରନ୍ତୁ, ଯେମିତିକି ପାଣି ଆମେ ସପ୍ଲାଇ ପାଇପାରିବୁ। ଦିନ ଆମର ପାଣି ତ ବେଶୀ ଅସୁବିଧା ହେଇଯାଇଛେ ଆଜ୍ଞା। 300 ଲୋକ ଗୋଟେ ବୋରିଂ ଆଣିବା ଜାଗା ଢିମ୍ନାହାସାଇତରା ଫଳରେ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏହି ଦୁଇ ୱାର୍ଡରେ 200 ପରିବାର ରହୁଥିବା ବେଳେ ସରକାରଙ୍କ 2011 ଗରିବ ଶ୍ରେଣୀ ତାଲିକାରେ କାହାରି ନାମ ନାହିଁ। ଫଳରେ ୱାର୍ଡବାସୀ ଇନ୍ଦିରା ଆବାସ ପାଇବାରେ ତାଙ୍କ ପାଇଁ 7 ସ୍ୱପ୍ନ ପାଲଟି ଯାଇଛି। ଆଜିକୁ ଇନ୍ଦିରା ଆବାସ ମୁଁ ଆସୁଛି, ଆମର 8 ନମ୍ବର ୱାର୍ଡରେ ଏଇଠି ପୂଜାରୀ ସାହି ଭିତରେ ଗୋଟେ ଘର ମିଶା ନାହିଁ, ଏପର୍ଯ୍ୟନ୍ତ ଦେଖୁଛନ୍ତି ଚାଳ ଘର ଆଗ ପଡ଼ୁଛି। ତାପରେ ଆମର ଡ୍ରେନ୍ କାମ ଗୋଟେ ଅଛି, ଇଏ ଯେଉଁ ଆମର ବୋରୱେଲ୍ଟା ହେଲା, ସେଇଟା 2-3 ଯାଉ ଫେଲୁରି ଏପର୍ଯ୍ୟନ୍ତ। ଆଉ କୋର୍ଟର ଏବେ କାଠଗଡ଼ା ପାଣି ଆଇବ ବୋଲି ଆମେ ଶୁଣିବାକୁ ପାଉଛୁ ଯେ କାଠଗଡ଼ା ପାଣି କେବେ ଆଇବ, ଆଉ ଆମ ଗାଁ ଲୋକ ପାଣି ପାଇବ? ବ୍ଲକ ପ୍ରଶାସନ ଆସୁଛନ୍ତି, ବିଡ଼ିଓ ମଧ୍ୟ ସେଦିନ ଆସିଥିଲା, କେଉଁ ଦିନ 15 ଦିନ ହବ ଆସିଥିଲେ, ବିଡ଼ିଓ କୁହା ହେଇଛି, ବିଡ଼ିଓ ମଧ୍ୟ ଆସି ବୁଲିଲେ, ଏ ୱାର୍ଡ ମେମ୍ବର ମଧ୍ୟ ଏଠି ପାଖରେ ଛିଡ଼ା ହେଇଛନ୍ତି, ତାଙ୍କେ ମଧ୍ୟ ବୁଲିଲେ, ସବୁ ପାଣି ବି ସମସ୍ୟା ଅଛି, ପାଣି ବହୁତ ସମସ୍ୟା। ପ୍ରଶାସନର ଅବହେଳା କାରଣରୁ ଏହି ଦୁଇ ୱାର୍ଡବାସୀ ଗରିବ ଶ୍ରେଣୀ ତାଲିକାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ସେପଟେ ଘଟଣାକୁ ନେଇ ବ୍ଲକ ଉନ୍ନୟନ ଅଧିକାରୀ ଯୋଗେନ୍ଦ୍ର ମାଝୀଙ୍କ ସହ ସାକ୍ଷାତ ବେଳେ ସେ ସୂଚନା ଦେଇଥିଲେ ଯେ ଅଳ୍ପ ଦିନ ଭିତରେ ଏହାର ସମାଧାନ କରିଦିଆଯିବ। ଆମର ଆଉଳି ପଞ୍ଚାୟତକୁ ମୁଁ ମଧ୍ୟ ଗସ୍ତ କରିଥିଲି ଏବଂ ତାଙ୍କର ଆମର କେତେଟା ପୋଡ଼ା ଆମେ ବୁଲିଥିଲୁ। ସେଥିରେ ଆମର ହେଲା କି ରୋଡ଼ ରାସ୍ତା ପାଇଁ ସେମାନେ କହିଥିଲେ, ଯେଉଁଟାକି ଆମେ ଆମର GGY ବିକି ବିକିରେ ସେଟା ଇନକ୍ଲୁଡ଼ କରୁଛୁ, ଏବଂ ନହେଲେ ଆମର GPରେ ଯେଉଁଟା CFC SFC ସେଥିରେ ଆମର ସେଟା ରୋଡ଼ କରାହେବ। ଏବଂ ଯେଉଁଟା ପାନୀୟ ଜଳ ସମସ୍ୟା ପାଇଁ ଆମର ଅଲରେଡ଼ି WSS ଏମ୍ଭିଲଙ୍କୁ ଆମେ ଜଣେଇଛୁ, ଏବଂ ସେ ମଧ୍ୟ ସେଥିରେ ଆମର ସୋର୍ସ ଗୋଟେ ହେଉନାହିଁ ସେ ପାଖରେ, କାରଣ ଯେଉଁଟା ଗୋଟେ ସୋର୍ସ ଅଛି ସେଇଟା ଆମର ମଶାଣୀ, ସେ ଜାଗାରୁ ସେମାନେ ପାଣି ନେବୁନାହିଁ କହୁଛନ୍ତି। ତେଣୁ ଅଲଟରନେଟ୍ ଆମେ ସୋର୍ସ ପାଇଁ ତାଙ୍କୁ କୁହାହେଇଛି, ଏବଂ ଅଲଟରନେଟ୍ ସୋର୍ସ ହେଲା ପରେ ଆମର ସେଠି ପାଣି ସମସ୍ୟା ସେଇଟା ଆମର ହେଇଯିବ, ସଲ୍ଭ ହେବ। ଆଉ ଆମର ସେଥିରେ ଏନଫ୍ ନଳକୂପ ଅଛି, କିନ୍ତୁ କେତେଟା କ'ଣ ହେଉଛି ସେଇଟା ଡ୍ରାଇ ଜୋନ୍ ଯେହେତୁ, ସେଥିପାଇଁ ସେଇଟା କେତେଟା ଫେଲୁଅର୍ ହେଉଛି। ଆମେ ସେଇଟା ଅଲଟରନେଟିଭ୍ ଯେଉଁଠି ଆମର ସକ୍ସେସ୍ ହେବ ସେ ଏରିଆଟାକୁ ଆମେ ଖୋଜିକି ସେଠି ଆମର GGY ଦିଆହେଇଛି, ସେଇଟା ଖୋଳା ହେବ। ଏବଂ ଅନ୍ୟାନ୍ୟ ଯାହା ବି ସମସ୍ୟା ଅଛି ଆମେ ସେଇଟାକୁ ତ୍ୱରିତ ଭାବରେ ସମାଧାନ କରିବାକୁ ଚେଷ୍ଟା କରୁ। ତାହେଲେ ଦେଖିବାକୁ ବାକି ରହିଲା ଏସବୁର ସମାଧାନ କେବେ ହେବ ଓ ଆଉଳି ପଞ୍ଚାୟତର 7-8 ନମ୍ବର ୱାର୍ଡବାସୀ ସମସ୍ତ ସୁବିଧା ସୁଯୋଗ କେବେ ପାଇବେ। ଦୟାନିଧି ପଟ୍ଟନାୟକ।